हलदी पड़िया थी तू प्रबल पाउडर खाऊ ମିଠା ଆମେ ଦୋକାନରୁ କିଣୁଥିଲୁ ଆଜ୍ଞା ମିଠା କିଣିବା ସମୟ ମିଠା ଆଣୁଛୁ ଜଣେ ଆସିକି ପଛପଟେ ଦୁଇ ଜଣ ଆସିକି ଆଜ୍ଞା ଆମ ମାଇଙ୍କ ବେକରୁ ଚେନ୍ ଛିଡ଼େଇକି ନେଇକି ପଳେଇଲେ ଆପଣଙ୍କ ବେକରୁ ଚେନ୍ ଛିଡ଼େଇ ନେଇଗଲେ ଆପଣ ମିଠା କିଣୁଥିଲେ ସେଠି ଆପଣ ଚେନ୍ ଆପଣ ପାଇଛନ୍ତି ଆପଣ ସେଠି ଥିଲେ ନା ମୁଁ ନଥିଲି ମୁଁ ଶୁଣିଲି ସେ ଛକରେ ଥିଲି ଯେତେବେଳେ ସୁନା ପାଇଛି ମୁଁ ଥାନାକୁ ଆସିଲି କେତେବେଳକୁ ଥାନାକୁ ନେଇକି ପଳେଇ ଆସିଥିଲେ ଡକ୍ଟରକୁ